ଆଜି ହେଉଛି ମୋର ଆରମ୍ଭ ଦିନ, ଫାର୍ଷ୍ଟ ଡେ ଇନ୍ ପଲିଟିକ୍ସ। ତେଣୁ ଗୋଟିଏ ଲକ୍ଷ୍ୟ ହେଉଛି ସବୁବେଳେ, ଆପଣମାନେ ଯେହେତୁ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ଅଛନ୍ତି, ମୋର ସବୁବେଳେ ଗୋଟିଏ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ପାଇଁ କହିବା, ଲୋକମାନଙ୍କ ପାଖରେ ପହଞ୍ଚିବା। ତେଣୁ ମୁଁ ଭାବିଲି ଯେତେବେଳେ ରାଜ୍ୟରେ ସାମ୍ବାଦିକତା ଆଉ କରିହେବ ନାହିଁ, ମୁଁ ରିପିଟ୍ କରିବି, ଯେତେବେଳେ ରାଜ୍ୟରେ ଆଉ ସାମ୍ବାଦିକତା କରି ହେଉ ନାହିଁ, ମୁଁ ଭାବିଲି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ତାର ଗୋଟିଏ ମାଧ୍ୟମ ହେଉଛି ରାଜନୀତିରେ ଯୋଗ ଦେବାକୁ ପଡ଼ିବ। ସେଇଥିପାଇଁ ଆପଣ ଭାବିବେ, ପଚାରିବେ ଯେ କାହିଁକି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେ ପ୍ରଶ୍ନର ଉତ୍ତର ହେବ ଯେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଏବଂ ମୋଦିଜୀଙ୍କ ନେତୃତ୍ୱରେ ଭାରତ ବିକାଶ ଆଡ଼କୁ ଯାଉଛି ଏବଂ ବିକଶିତ ରାଷ୍ଟ୍ର ଭାବରେ ନିଜକୁ ସ୍ଥାପିତ କରିବାକୁ ଯାଉଛି। ତେଣୁ ମୁଁ ଭାବିଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ମୋତେ କାମ କରିବା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମିଳିବ। ଏବଂ ବହୁତ ବଡ଼ କଥା ୟା ପର ଲାଇନ୍ଟା ହେଉଛି, ରାଜ୍ୟରେ ଯେଉଁ ପ୍ରକାର ସରକାର ଚାଲିଛି, ଏ ସରକାର ବିଦା ହେବା ଦରକାର। ଏ ସରକାର ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମୂଲ୍ୟବୋଧ ଅଛି, ତାକୁ ହତ୍ୟା କରୁଛି ପ୍ରତ୍ୟେକ ଦିନ ଏବଂ ୟାର ଗୋଟେ ନିଷ୍କର୍ଷ ବାହାରିବା ଦରକାର। ଏବଂ ତାର ନିଷ୍କର୍ଷ ହେଉଛି ସରକାର ବିଦା ହେବା ଦରକାର। 25 ବର୍ଷର ସରକାର, ଏ ସରକାରରେ ଶିଉଳି ଲାଗି ସାରିଲାଣି, ୟାକୁ ସଫା କରିବାକୁ ପଡ଼ିବ, ନହେଲେ ପାଣି ବି ବିଷାକ୍ତ ହୋଇଯିବ। କିଛି ଆକ୍ରୋଶର ଦୂରେଇକି ରହିବା ପାଇଁ ନୁହେଁ। ଯେତେବେଳେ ଜଗନ୍ନାଥ ମନ୍ଦିର କଥା ଆସିଲା, ଆପଣମାନେ ସମସ୍ତେ ସାମ୍ବାଦିକ ଜାଣିଛନ୍ତି, 4.5 କୋଟି ଜନତା ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ 1958 ଆମସାର ଆକ୍ଟର ବିରୁଦ୍ଧାଚରଣ କରିକି ସେଠି ଖୋଳିଛନ୍ତି ସେମାନେ। ଆମେ କେହି ସୌନ୍ଦର୍ଯ୍ୟକରଣକୁ ବିରୋଧ କରିନାହୁଁ, 4ଟା ଶୌଚାଳୟ କରିବା ନୁହଁ, ଆମେ ବି କହିଲୁ 40ଟା ଶୌଚାଳୟ ବି ସେଠି ହଉ, କରିଡର ହଉ, କିଛି ଅସୁବିଧା ନାହିଁ। କିନ୍ତୁ ନିୟମ ଅଛି 100 ମିଟର ପରେ ଆପଣ କରିବେ, ଆମେ କଣ ସେଇ କଥା ଉଠେଇଥିଲୁ। ସରକାର ଭିଣ୍ଡିକ୍ଟିଭ ହେଲା, ମତେ 2 ମାସ ଜେଲ ପଠେଇଲା, ଇଏ ଗୋଟେ ଫେଜ ପଳେଇଲାଣି। ଏବଂ ମୋର ବହୁତ ଆଗରୁ ଇଚ୍ଛା ବି ଥିଲା ରାଜନୀତିରେ ଆସିବା ପାଇଁ, ଏହା ନୁହେଁ ଯେ ମୋତେ ସରକାର ଜେଲ ପଠେଇଲେ ମୁଁ ରାଜନୀତିକୁ ଆସିଲି, ମୋର ରାଜନୀତିରେ ବହୁତ ଆଗ୍ରହ ଥିଲା। ଏଇଥିପାଇଁ ଏ ରାଜ୍ୟ ହେଉଛି ମୋର, ଏ ମାଟି ପାଣି ପବନ ହେଉଛି ମୋର, ଏ ଲୋକମାନେ ହେଉଛନ୍ତି ମୋର। ଯଦି ମୁଁ ରାଜନୀତି କରିବି ନାହିଁ, ବାହାରୁ ଆସୁଥିବା ଲୋକମାନେ କେମିତି ରାଜନୀତି କରିବେ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।